ସ୍କା ମୁଁ ଏବେ କିଛି ଲକଡାଉନ ବିଷୟରେ କହିବାକୁ ଚାହୁଁଛି। ଯେମିତିକି ଲକଡାଉନ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକୀୟ ଏହି ମୁହୂର୍ତ୍ତରେ। ଲକଡାଉନ ଦ୍ୱାରା ଓ ସୋସିଆଲ ଡିଷ୍ଟାନ୍ସିଂ ଦ୍ୱାରା ହିଁ ଆମେ କରୋନାକୁ ହରାଇ ପାରିବା, ତାଦ୍ୱାରା ହିଁ ଆମେ ଜିତିପାରିବା କରୋନା ଠାରୁ। ଆଉ ମଧ୍ୟ ଆମ ଡକ୍ଟର, ନର୍ସ, ପୋଲିସ, ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କର ପରିଶ୍ରମର ଫଳ ଆମେ ତାଙ୍କୁ ଦେଇପାରିବା, ଯେଉଁଥିପାଇଁ ସେମାନେ ଦିନରାତି ଏକ କରି ଆମ ପାଇଁ କାମ କରୁଛନ୍ତି। ତ ଲକଡାଉନର ମଧ୍ୟ ବହୁତ ଫାଇଦା ଅଛି। ଏମିତିକି ନୁହେଁ କି ଲକଡାଉନ ଦ୍ୱାରା ଆମେ ବାହାରକୁ ଯାଇପାରୁନେ, ବୁଲିପାରୁନେ, ସେ ଦ୍ୱାରା କିଛି ଆମର କ୍ଷତି ନାହିଁ, ଆମେ ତ ଘରେ ଶାନ୍ତିରେ ସୁରକ୍ଷିତରେ ଅଛନ୍ତି। କିଛି ଲୋକଙ୍କୁ ଏହା ଅସୁବିଧାରେ ପକାଉଛି ନିଶ୍ଚୟ, କିନ୍ତୁ ତାଙ୍କ ପାଇଁ ଆମେ ଯେତିକି ସମ୍ଭବ ଆମେ ତାଙ୍କୁ ସାହାଯ୍ୟ କରିବା, ଯେଉଁମାନେ କି ଦିନକ ରୋଜଗାରରେ ନିର୍ଭର ତାଙ୍କ ପରିବାରକୁ ପୋଷିବା ପାଇଁ। ତ ସେଇମାନଙ୍କ ସେଭଳି ଲୋକମାନଙ୍କୁ ଆମେ ଯେତେ ସମ୍ଭବ ଆମ ଦ୍ୱାରା ଯେତେ ସମ୍ଭବ ଆମେ ତାଙ୍କୁ ସାହାଯ୍ୟ କରିବା। ତ ଲକଡାଉନର ମଧ୍ୟ ଫାଇଦା ଅଛି, ବହୁତ ଫାଇଦା ଅଛି। ଯେମିତିକି ବାହାରେ ରହୁଥିବା ଗୋଟେ ପୁଅ ନିଜ ପରିବାର ସହିତ ମିଶିପାରିନି, ବହୁତ ଦିନ ହେଲା ତା ପରିବାର ସହିତ ସମୟ ବିତେଇ ପାରିନି, ବାପା ମା ବହୁତ ଦୁଃଖରେ, ବାହାରେ ପୁଅ ଅଛି, ଭଲରେ ରହୁ, ସୁଖୀରେ ରହୁ, କିନ୍ତୁ କେବେ ହେଲେ ଆମ ସହିତ ଆସିକି କିଛି ମୁହୂର୍ତ୍ତ ବିତାନ୍ତା, ଏତିକି ତାଙ୍କ ମନରେ ସବୁବେଳେ ଭାବନା ଥାଏ। ଲକଡାଉନ ସେ ଏହା ସମ୍ଭବ କରିପାରିଛି। ବାହାରୁ ବିଦେଶରେ କାମ କରୁଥିବା ପୁଅ ଆସି ଘରେ ରହି ବାପା ମାଙ୍କ ସହିତ କିଛି ସମୟ ବିତେଇ ପାରୁଛି, ଭାଇ ଭଉଣୀମାନଙ୍କ ସହିତ କିଛି ସମୟ ବିତେଇ ପାରୁଛି, ଜେଜେମାଙ୍କ ସହିତ କିଛି ସମୟ ବିତେଇ ପାରୁଛି। ବାପା ବହୁତ ଖୁସି, ମୋ ପୁଅ ଘରେ ଆସିକି ଅଛି, ଆମ ସହିତ କିଛି ସମୟ ଦେଉଛି। ପରିବାରର ମହତ୍ତ୍ୱ କ'ଣ ଏବେ ବୁଝିପାରିଛନ୍ତି ଲୋକମାନେ। ଆଉ କେବଳ ଯେ ରୋଜଗାର କରିବା, ପଇସା ପାଖରେ ରହିଗଲେ ଆମେ ସବୁକିଛି କରିପାରିବା, ସେମିତି ନୁହେଁ। ସେ ଭାବନା ଯେଉଁମାନଙ୍କ ମନରେ ବି ଥିଲା, ଏବେ ସେ ଭାବନା ଦୂର ହୋଇଯାଇଥିବ ନିଶ୍ଚୟ। ଲକଡାଉନ ଆମକୁ ବହୁତ ଜିନିଷ ଶିଖେଇଛି, ବହୁତ ଶିକ୍ଷା ଦେଇଛି, ଆଗକୁ ମଧ୍ୟ ଦେବ। ତେଣୁ ଜୀବନ ବଞ୍ଚିବା ପାଇଁ, ଜୀବନକୁ ଆଗକୁ ନେବା ପାଇଁ କେବଳ ପଇସା ଯେ ଏକମାତ୍ର ମାଧ୍ୟମ, ସେୟା ନୁହେଁ। ସହାନୁଭୂତି, ସାହାଯ୍ୟ, ପରସ୍ପର ମଧ୍ୟରେ ସମ୍ପର୍କ, ପରସ୍ପରକୁ ଭାବନାକୁ ବୁଝିବା, ଏହା ହେଉଛି ସବୁଠାରୁ ବଡ଼ ଜିନିଷ। ତ କରୋନା ଆମକୁ ବହୁତ ଶିକ୍ଷା ଦେଇଛି, ଆଉ ମଧ୍ୟ ଆମେ କରୋନାକୁ ହରାଇବା ନିଶ୍ଚୟ। ଆଉ ସରକାରଙ୍କ ଦିଆହୋଇଥିବା ନିୟମକୁ ପାଳନ କରି ଆମେ ଆମର କର୍ତ୍ତବ୍ୟ ନିର୍ବାହ କରିବା। ଲକଡାଉନର ବି ଫାଇଦା ଅଛି, ନିଶ୍ଚୟ ବହୁତ ଫାଇଦା ଅଛି। ନମସ୍କାର।